ଦେଶକୁ ମିଳିଲା ପ୍ରଥମ ଡିଏନ୍ଏ ଆଧାରିତ ଟିକା ଜାଇଡସ୍ କାଡିଲାର ତିନି ଡୋଜ୍ ବିଶିଷ୍ଟ ଭ୍ୟାକ୍ସିନ୍କୁ ଅନୁମତି ଏମର୍ଜେନ୍ସି ବ୍ୟବହାର ପାଇଁ ଡିସିଜିଆଇର ଏକ୍ସପର୍ଟ କମିଟି ଦେଲା ମଞ୍ଜୁରୀ 12-18 ବୟସ୍କଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଇସାରାରେ ତାଲିବାନକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ୍ କହିଲେ ଧ୍ୱଂସ ଆତଙ୍କ ସାମୟିକ ଶକ୍ତିଶାଳୀ ରହିବନି ଆତଙ୍କୀଙ୍କ ଅସ୍ତିତ୍ୱ ଚିରସ୍ଥାୟୀ ହେବ ମାନବବାଦ ସେପଟେ ଗୁଜରାଟରେ ମନେ ପକାଇଲେ ସୋମନାଥ ମନ୍ଦିର ପୁନଃ ନିର୍ମାଣର ସର୍ଦ୍ଦାର ପଟେଲ ଓ ରାଜେନ୍ଦ୍ର ପ୍ରସାଦଙ୍କ ଅବଦାନ ଆଜିଠୁ ୟୁପିରେ ମିଶନ ଶକ୍ତି 3.0 ପ୍ରତ୍ୟେକ ଜିଲ୍ଲାର ପ୍ରାୟ 75 ମହିଳାଙ୍କୁ ସମ୍ମାନିତ କରିବେ ସିଏମ୍ ଯୋଗୀ ଆଦିତ୍ୟନାଥ ମହିଳା ପେନ୍ସନ୍ ଯୋଜନାରେ 29,68,000 ମହିଳାଙ୍କ ଖାତାକୁ ଯିବ 451 କୋଟି ଟଙ୍କା ବ୍ରିଜ୍ ଉପରେ ସ୍କୁଟି ରଖି କାଠ ଯୋଡ଼ିକୁ ଡେଇଁଲେ ଯୁବତୀ ଖାନଗର ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରୁ ସ୍ଥାନୀୟ ଅଞ୍ଚଳବାସୀ କଲେ ଉଦ୍ଧାର ଯୁବତୀଙ୍କ ଘର ନୟାଗଡ଼ ହୋଇଥିବା ସୂଚନା ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଅଭିଯୋଗ ସିସିଟିଭିରେ କଏଦ ହେଲା ପିଲା ଚୋରି ବେଳର ଦୃଶ୍ୟ ଥାନାରେ ଏତଲା ଦେଲେ ଶିଶୁର ଜେଜେମା ମେଡିକାଲ ପରିସରରେ ଢିଲା ସୁରକ୍ଷାକୁ ନେଇ ଉଠିଲା ଜନ୍ମମାଟିକୁ ଫେରିବେ ଦେଶ ପାଇଁ ଗୌରବ ଆଣିଥିବା 4 ଓଡ଼ିଆ ହକି ଖେଳାଳି ସ୍ୱାଗତ ପାଇଁ ସୁନ୍ଦରଗଡ଼ରେ ବ୍ୟାପକ ପ୍ରସ୍ତୁତି ଶୋଭାଯାତ୍ରା ପରେ ଦିଆଯିବ ସମ୍ବର୍ଦ୍ଧନା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଫୋକସ୍ ରାଜ୍ୟରେ ଶିକ୍ଷାର ଉନ୍ନତି ଆଜି ଉଚ୍ଚଶିକ୍ଷା ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗର ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ